ହାଇ ସାଙ୍ଗମାନେ, ଚାଲନ୍ତୁ ଯିବା ଦହିବରା ଖାଇବାକୁ। ତ ସାଙ୍ଗମାନେ, ମୁଁ ଆସି ପହଞ୍ଚିଲି ଆମ ଗାଁ ଭଗବାନପୁର। ଏଇଟା ଅଛି DNA Regalia, Patrapada ପାଖରେ। ତ ସାଙ୍ଗମାନେ, ବରାଟା ଦେଖୁଥିବେ, ଦହି ପାଣିରେ ବୁଡ଼ିକି ପୁରା ଫୁଲିକି ଅଛନ୍ତି। ତ ୟା ସହିତ ଆଉ ଗୋଟେ ମିଠା ବରା ବି ଦେବେ। ତ ସାଙ୍ଗମାନେ, ମୁଁ ମଉସାଙ୍କୁ ପଚାରିଲି ପ୍ଲେଟ୍ କେତେ ଅଛି। ମଉସା କହିଲେ ହାଫ୍ 40, ଫୁଲ୍ 50। ତ ମୁଁ ଗୋଟେ ଫୁଲ୍ ପ୍ଲେଟ୍ ମଗେଇ ଦେଇଛି। ମଉସାଙ୍କୁ ପଚାରିଲି, ମଉସା, ଆଗରୁ ରେଟ୍ ଥିଲା କମ୍, ଏବେ କ'ଣ ବଢ଼ିଯାଇଛି? ମଉସା କହିଲେ ଆଗରୁ ଗ୍ୟାସ୍ ରେଟ୍ କମ୍ ଥିଲା, ତ ଏବେ ରେଟ୍ ବଢ଼ିଯାଇଛି, ତେଣୁ ଉଚ୍ଚା ରେଟ୍ ଟିକେ ଦେବାକୁ ପଡ଼ୁଛି। ଯେଉଁଟା 30 ଥିଲା ଏଇଟା 40 ହେଇଛି, ଯେଉଁଟା 40 ଥିଲା ଏଇଟା 50 ହେଇଯାଇଛି। ତ ଠିକ୍ କଥା ବି, ଗ୍ୟାସ୍ ରେଟ୍ ବଢ଼ିଯାଇଛି, ସେ ଆଉ କେଉଁଠୁ ଆଣିକି ଦେବେ? ତ ନିଶ୍ଚିନ୍ତ ପ୍ଲେଟ୍ ଦାମ୍ ବଢ଼େଇ ଦେଇଛନ୍ତି। ତେବେ ମଉସା ଦେଲେ ଘୁଗୁନି, ତାପରେ ଦେବେ ଆଳୁଦମ୍। ମଉସାଙ୍କୁ ପଚାରିଲି, ମଉସା, କେତେ ରାତିରୁ ଉଠିକି ବନଉଛନ୍ତି? ମଉସା କହିଲେ 3ଟା ରାତିରୁ ବାବା ଉଠିକି ବନଉଛି, ଏ ଆଳୁଦମ୍ ବନେଇବାକୁ ଟିକେ ଟାଇମ୍ ଲାଗିଯାଏ, ତେଣୁ ସବୁ ପ୍ରିପେୟାର କରିକି ଆସିଲା ବେଳକୁ ଟାଇମ୍ ହେଇଯାଏ। ତ ଦେଖୁଥିବେ ଆଳୁଦମ୍ଟା କେତେ ସୁନ୍ଦର ଦେଖାଯାଉଛି ଆଉ ବହଳିଆ ବି ଅଛି। ମଉସାଙ୍କୁ କହିଥିଲି, ମଉସା, ଆଳୁ ଆଳୁ ଟିକେ ଦେବେ, ଝୋଳ ଦେବେନି, ଝୋଳଟା ବେଶୀ ମୁଁ ଖାଏନି। ତାପରେ ମଉସା ଟିକେ ସେଉ ଦେଇଦେବେ। ସାଙ୍ଗମାନେ, ଆପଣ ଏଇପଟେ ଦେଇକି କେତେବେଳେ ଆସୁଥିବେ, ଖୋର୍ଦ୍ଧା ଏରିଆ ଯାଉଥିବେ, ତ ମୁଁ ଏଇ ଜାଗାରେ ଆସିକି ଟିକେ ମଉସାଙ୍କ ପାଖରେ ଟେଷ୍ଟ କରିକି ଯାଆନ୍ତୁ, ବହୁତ ଭଲ ଟେଷ୍ଟ ଅଛି। ମଉସା ଦହି ଦେଉଥିଲେ, ମୁଁ ମନା କଲି, ଏଇଟା ପୁଦିନା ଚଟଣି ଟିକେ ଦେଲେ। ତ ମୁଁ ଆଗରୁ ଥରେ ଥର ଖାଇଛି ଏଇ ଜାଗାରେ, ବହୁତ ଭଲ ଟେଷ୍ଟ ଅଛି, ମଉସାଙ୍କ ବ୍ୟବହାର ବି ବହୁତ ଭଲ। ତ ସାଙ୍ଗମାନେ, ଆସନ୍ତୁ କେବେ ଖାଆନ୍ତୁ ଏଇ ଜାଗାରେ। ସବୁ ଜାଗାରେ ଟ୍ରାଏ କରୁଛନ୍ତି, ଥରେ ଏଇ ଜାଗାରେ ବି ଟ୍ରାଏ କରନ୍ତୁ। ସମସ୍ତେ ଥରେ ଥରେ ଟ୍ରାଏ କରିବା ଦରକାର ତାଙ୍କ ଖାଇବା କେମିତି ଟେଷ୍ଟ ଅଛି। ତ ସାଙ୍ଗମାନେ, ମୋ ପ୍ଲେଟ୍ ରେଡ଼ି ହେଇଗଲା, ତ ଚାଲନ୍ତୁ ଖାଇବା। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।